ଚର୍ଚ୍ଚାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୁବକ ମହାମାରୀ ସହ କରୁଥିଲେ ସଂଘର୍ଷ, ହେଲେ ଛାଡ଼ି ନଥିଲେ ପାଠପଢ଼ା। ମେଡିକାଲ ପରିଦର୍ଶନ ବେଳେ ଜିଲ୍ଲାପାଳଙ୍କୁ ଇମ୍ପ୍ରେସ୍ କରିଥିଲା ଅଭିଜିତଙ୍କ ଇଚ୍ଛା ଶକ୍ତି, ଟ୍ୱିଟ୍ କରି କଲେ ପ୍ରଶଂସା। ଭୁବନେଶ୍ୱର କୋର୍ଟ ସାତ ଦିନ ପାଇଁ ସିଲ୍, ପଜିଟିଭ ବାହାରିବା ପରେ ବିଏମ୍ସିର କଟକଣା, ଆସନ୍ତା ପାଞ୍ଚ ତାରିଖ ପର୍ଯ୍ୟନ୍ତ ଜୁଡିସିଆଲ କମ୍ପ୍ଲେକ୍ସକୁ ବନ୍ଦ। ଦେଶରେ 370,000 ପାର ଦୈନିକ ସଂକ୍ରମଣ, ଆଉ 3,645 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସ୍ଥିତି ସବୁଠୁ ସଙ୍ଗୀନ, କର୍ଣ୍ଣାଟକରେ ଚାଲିଛି ଲକ୍ଡାଉନ୍। କମିଥିଲେ ବି ଡରାଉଛି ସଂକ୍ରମଣ, ରାଜ୍ୟରେ ଆଜି 6,998 ପଜିଟିଭ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ 919, ପଛକୁ ରହିଛି କଟକ। ବଢ଼ୁଛି ମୃତ୍ୟୁ ସଂଖ୍ୟା, ଆଉ 12 ମୁଣ୍ଡ ନେଲା ମହାମାରୀ। ରାଜଧାନୀରେ ବଢ଼ୁଛି ସଂକ୍ରମଣ, ବଢ଼ୁଛି ଚିନ୍ତା। ର୍ୟାପିଡ୍ ରେସ୍ପନ୍ସ ଟିମ୍ ସଂଖ୍ୟା ବଢ଼ାଇଲା ବିଏମ୍ସି, 67 ୱାର୍ଡ ପାଇଁ 67 ଆର୍ଆର୍ଟି ନିୟୋଜିତ। ଚାନ୍ଦବାଲି ଏଏସ୍ଆଇ ଚିଙ୍ଗୁଡ଼ି ମାଛ ସହ 5,000 ଲାଞ୍ଚ ମାଗିବା ଘଟଣା, ଏଏସ୍ଆଇ ହରେକୃଷ୍ଣ ପାଢ଼ୀଙ୍କୁ ନିଲମ୍ବନ କଲେ ଭଦ୍ରକ ଏସ୍ପି। ସୋସିଆଲ ମିଡିଆରେ ଅଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ସରୁନି ପାଣି କଷ୍ଟ, ଗଞ୍ଜାମ ନୁଣିଗୁଣ୍ଡି ଓ ବାଦୁଆ ଗାଁରେ ଜଳ ଲାଗି ସଂଘର୍ଷ, ରାତି ପାହିଲେ ପୋଖରୀରେ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ। ବଲାଙ୍ଗୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ସ୍କୁଟି ସହ ଟ୍ରକ୍ ମୁହାଁମୁହି ଧକ୍କା, ଘଟଣାସ୍ଥଳରେ ଦୁଇ ଯୁବକ ମୃତ, ଟ୍ରକ୍କୁ ଜବତ କରି ଟାଉନ୍ ପୋଲିସର ତଦନ୍ତ ଆରମ୍ଭ। ଶେଷରେ ପୁଣି ହାରିଲା ହାଇଦ୍ରାବାଦ, 7 ୱିକେଟ୍ରେ ବିଜୟୀ ହେଲା ଧୋନି ବାହିନୀ ଚେନ୍ନାଇ। ପଏଣ୍ଟ ଟେବୁଲ୍ ଶୀର୍ଷରେ ଆଇପିଏଲ୍ର ୟେଲୋ ଆର୍ମି।